ନବ ଉତ୍କଳର ଅନ୍ୟତମ ନିର୍ମାତା ପଣ୍ଡିତ ଗୋପବନ୍ଧୁ ଦାସ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ ଥିଲେ। ତାଙ୍କ ଲିଖିତ ପ୍ରତ୍ୟେକ ରଚନାରେ ଦେଶପ୍ରେମର ଜ୍ୱଳନ୍ତ ସ୍ୱାକ୍ଷର ଦେଖିବାକୁ ମିଳେ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ତାଙ୍କର କେତୋଟି ରଚନା। କବି ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରି ଦର୍ଶନ କରିଥିଲେ। ଖଣ୍ଡଗିରିର ପ୍ରାକୃତିକ ଦୃଶ୍ୟ ତାଙ୍କୁ ଯେତିକି ବିମୁଗ୍ଧ କରିଥିଲା, କଳ୍ପନା ନେତ୍ରରେ ଉତ୍କଳର ସମ୍ରାଟ ଐର ଖାରବେଳଙ୍କ କୀର୍ତ୍ତିରାଜିକୁ ଦର୍ଶନ କରି ସେତିକି ବିମୋହିତ ହୋଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟବ୍ୟସ୍ତତା ହେତୁ ଖଣ୍ଡଗିରିକୁ ଦର୍ଶନ କରିପାରିନାହାନ୍ତି କବି। ସେହି ପୃଷ୍ଠଭୂମିରେ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାକୁ ଲେଖିଥିଲେ ସେ। କବିତାରେ କବିଙ୍କର ଜାତୀୟତା ଭାବ ପ୍ରତିଫଳିତ ହୋଇଛି। କବିତା ମାଧ୍ୟମରେ ଖଣ୍ଡଗିରିର ଇତିହାସ ସହିତ ଅତୀତର ଗୌରବକୁ କବି ସ୍ମରଣ କରିଛନ୍ତି।